ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଛତୁ ଓ କଖାରୁ ଫୁଲରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇକି ଦେଖେଇବି, ଯାହାର ନାଁ ହେଉଛି ଛତୁ ମହୁର। ଏହାର ନାଁ ଛତୁ ମହୁର ରଖିବାର କାରଣ, ଏହା ଖାଇବାକୁ ଏତେ ସ୍ୱାଦିଷ୍ଟ ଯେ ଆପଣମାନେ ଆମିଷ ଖାଇବା ବି ଭୁଲିଯିବେ। ଏବେ ଆସନ୍ତୁ ଏଥିରେ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ବିଷୟରେ ଜାଣିନେବା। ଏହି ରେସିପିଟି ବନେଇବା ପାଇଁ ମୁଁ ନେଇଛି ଅଳ୍ପ ଛତୁ, ଯାହା ମୁଁ ବାରିରୁ ତୋଳି ଆଣିଛି। ଏହା ବର୍ଷା ଦିନେ ବାରିମାନଙ୍କରେ ଫୁଟିଥାଏ। ମୁଁ ବାରିରୁ ତୋଳିକି ଆଣିକି ଭଲ ଭାବରେ ଧୋଇ ନେଇଛି। ଭଲ ଭାବରେ ଧୋଇକି ତାକୁ ଏଇଭଳି ଛଡ଼େଇ ନେଇଛି। ଗୋଟେ ବିଡ଼ା କଖାରୁ ଫୁଲ, ଯାହାକୁ ମୁଁ ଭଲ ଭାବରେ ଧୋଇକି ଏଇଭଳି କାଟି ନେଇଛି। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଟମାଟୋ, ଗୋଟେ ପିଆଜକୁ ମୁଁ ଏଭଳି କାଟି ନେଇଛି। 2 ବଡ଼ ଚାମଚ ତେଲ, ଗୋଟେ ଛୋଟ ଚାମଚ ସୋରିଷ, 2 ଖଣ୍ଡ ଆମ୍ବୁଲ, ମସଲା ଯାହାକୁ ମୁଁ ଆଗରୁ ବାଟିକି ରଖିଛି। ଏଇ ମସଲାରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, 5-6 କୋଲା ରସୁଣ, ଅଳ୍ପ ଅଦାକୁ ବାଟିକି ରଖିଛି। ଏବେ ଆସନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ଚୁଲିରେ କରେଇ ବସେଇକି ମୁଁ ତେଲ ନେଇଛି। ତେଲ ଗରମ ହୋଇଗଲାଣି। ପ୍ରଥମେ ଆମେ ଛତୁକୁ ଭାଜିବା। ଛତୁକୁ ଟିକେ ଭଲ ଭାବରେ ଆମେ ଭାଜି ନେବା। ଏବେ ଛତୁ ଭଜା ଆମର ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେଇ କରେଇରେ କଖାରୁ ଫୁଲକୁ ଭାଜିବା। କଖାରୁ ଫୁଲ ଭାଜିବା ପାଇଁ ମୁଁ ଏଠି ତେଲ ପକେଇନି, କାରଣ କରେଇ ଚାରିପାଖରେ ଯେଉଁ ତେଲ ଲାଗିଛି ସେ ତେଲରେ ଆମର କଖାରୁ ଫୁଲ ଭଜା ହେଇଯିବ। ଏମିତିରେ ବି କମ୍ ତେଲରେ ଏଇ ରେସିପିଟି ବହୁତ ହି ସ୍ୱାଦିଷ୍ଟ ଲାଗେ। କଖାରୁ ଫୁଲ ଭଜା ଆମର ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଗୋଟେ ବଡ଼ ଚାମଚ ତେଲ ପକେଇବା। ତେଲ ଗରମ ହେଇଗଲାଣି। ସୋରିଷ ପକେଇବା। ସୋରିଷ ଭଲ ଭାବରେ ଫୁଟିଗଲାଣି। ପିଆଜକୁ ପକେଇବା। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ହାଲୁକା ବାଦାମୀ କଲର୍ ପିଆଜ ହେଇଗଲେ ଏବେ ଆମେ ସେଥିରେ ଟମାଟୋକୁ ପକେଇବା। ଭଲ ଭାବରେ ତାକୁ ମିଶେଇକି ଭାଜିବା। ଟମାଟୋକୁ ଭଲ ଭାବରେ ଭାଜିକି ତାକୁ ଫିଟେଇ ଦେବା। ଟମାଟୋ ଭଲ ଭାବରେ ମିଶିକି ଫିଟି ଯାଇଛି। ଏବେ ଆମେ ସେଥିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲ ଭାବରେ ମିଶେଇ ନେବା। ମସଲାକୁ ଆମେ ଭଲ ଭାବରେ ମିଶେଇ ଦେବା। ଏବେ ସେଥିରେ ମସଲାକୁ ପକେଇ 2 କପ୍ ପାଣି ଦେଇକି ତାକୁ ଭଲ ଭାବରେ ମିଶେଇ ନେବା। ମସଲା ସିଝିବା ପାଇଁ ତାକୁ 5 ମିନିଟ୍ ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇଗଲାଣି। ମସଲା ଆମର ଭଲ ଭାବରେ ସିଝି ଯାଇଛି। ମସଲା ଦେହରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ମସଲା ଆମର ସିଝିଗଲାଣି। ଏବେ ସେଥିରେ ଛତୁ ଭଜା ପକେଇବା। କଖାରୁ ଫୁଲ ଭଜାକୁ ସେଥିରେ ପକେଇବା। ତାକୁ ଭଲ ଭାବରେ ମିଶେଇ ଦେବା। ଆମ୍ବୁଲକୁ ଆଣିକି ଅଳ୍ପ ପାଣି ଆମ୍ବୁଲରେ ଦେବା। ଆମ୍ବୁଲକୁ ଭଲ ଭାବରେ ଚକଟି ଦେବା। ଆଉ ସେଇ ଆମ୍ବୁଲ ପାଣିକୁ ମସଲା ଦେହରେ ପକାଇବା। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମର ଛତୁର ମହୁର ପ୍ରସ୍ତୁତି ସରିଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏହାକୁ ଆପଣ ରୁଟି, ଗରମ ଭାତରେ ଖାଇପାରିବେ। ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏଇଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।